ଆଜି ଆମର ଏଇ ମିଟିଂର ମୂଳ ଉଦ୍ଦେଶ୍ୟ ହେଉଛି ଆଗାମୀ 2024 ଯେଉଁ ବିଧାନସଭା ଇଲେକ୍ସନ୍ ପାଖେଇ ଆସୁଛି, କଂଗ୍ରେସ ଦଳ ତରଫରୁ କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ଆମର 2 ବ୍ଲକର ପାଖାପାଖି 100-200 କର୍ମୀ ସଂଗଠିତ ହୋଇଛନ୍ତି। ଆମେ ଆଗାମୀ ନିର୍ବାଚନକୁ କେମିତି ପାର ହେବୁ ସେଇ ବିଷୟରେ ଆଲୋଚନା ହେଲା। ଆମର ଗହଣରେ ଆଜି କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମହୋଦୟ ବାଙ୍କନିଧି ବେହେରା ମଧ୍ୟ ଆସିଥିଲେ, ସେ ବି ତାଙ୍କର ପରାମର୍ଶ ଦେଲେ। ଆଉ ଆଗାମୀ ଦିନରେ ଆମେ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ପ୍ରତି ପରିବାର, ପ୍ରତି ଘର ଘର, ପ୍ରତି ଭୋଟର ପାଖକୁ ପହଞ୍ଚାଇବୁ ଏବଂ କଂଗ୍ରେସକୁ ବିଜୟ ହିନ୍ଦଳ ମାଟିରେ ବିଜୟ କରିବା ପାଇଁ ଏକ ପରିବଦ୍ଧ ହୋଇ ରହିବୁ। ମୁଦ୍ଦା କଥା ପଛରେ ଅଛି, ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟରେ ଚାଲିଛି ଯେ କାହାକୁ ପ୍ରାର୍ଥୀ କରିବୁ। ଆମେ ପ୍ରାର୍ଥୀ ଚୟନ ପାଇଁ ଆଜି ହିନ୍ଦୋଳ ବ୍ଲକ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ଢେଙ୍କାନାଳ ସାଂସଦର ପ୍ରାର୍ଥୀ ଚୟନ ପାଇଁ ସବୁ କର୍ମୀମାନଙ୍କ ସହିତ ଆଲୋଚନା କଲୁ, ସମସ୍ତଙ୍କ ପରାମର୍ଶ ନେଲୁ ଏବଂ ଆଗାମୀ ନିର୍ବାଚନରେ ଆମେ ମୁଦ୍ଦା ନେଉଛୁ ଯେ ବିଜେଡ଼ି ବିଜେପି ମେଣ୍ଟ ଆପଣମାନେ ସମସ୍ତେ ଦେଖିଛନ୍ତି, ସବୁ ଖବରକାଗଜ, ପତ୍ରପତ୍ରିକା ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସିଲା 2 ମେଣ୍ଟ କରୁଛନ୍ତି, କିନ୍ତୁ ତାଙ୍କର ଭାଗ ଛିଣ୍ଡା ନେବେ କ'ଣ, ତାଙ୍କର ଅସୁବିଧା ହେଲା ମେଣ୍ଟ କଲେ ନାହିଁ। ବାସ୍ତବରେ ସେମାନେ ଗୋଟିଏ ଦଳ, ଗୋଟିଏ ମେଣ୍ଟ ନକଲେ ବି ଅଘୋଷିତ ଭାବେ ତାଙ୍କର ମେଣ୍ଟ ଚାଲିଛି। ସେ ଉଭୟ ଦଳଙ୍କୁ କିଭଳି ଭାବେ ପରାସ୍ତ କରିବୁ ସେହି ଚିନ୍ତାଧାରା ଭିତରେ ଆମେ ଯାଉଛୁ ଏବଂ କଂଗ୍ରେସ ସଂଗଠିତ ଭାବେ ମୁଁ ଯାହା ଭାବୁଛି ଯେ ହିନ୍ଦୋଳରେ ଯାହା ସମସ୍ୟା ଅଛି ଆପଣମାନେ ତ ଦେଖିଲେଣି, 2 ସେମାନଙ୍କ ପ୍ରାର୍ଥୀ ଚୟନ କରିପାରୁନାହାନ୍ତି। ଗୋଟିଏ ଦଳ 10 କ୍ଷମତା ରହିଲାଣି, ଗୋଟିଏ ଦଳ 25 କ୍ଷମତା ରହିଲା ପରେ ତାଙ୍କର ପ୍ରାର୍ଥୀ ଚୟନ କରିପାରୁନାହାନ୍ତି, ତାଙ୍କର ନେତୃତ୍ୱର ଅଭାବ ଅଛି, କିନ୍ତୁ କଂଗ୍ରେସର ସେ ଅବସ୍ଥା ନାହିଁ। କଂଗ୍ରେସ ବଡ଼ ମୁଦ୍ଦାରେ ଏ ନିର୍ବାଚନ ଲଢ଼ିବ, ଦୁର୍ନୀତି ବିରୁଦ୍ଧରେ ଏବଂ ଅପାରଗ ସରକାର ବିରୁଦ୍ଧରେ, ସ୍ୱଚ୍ଛାଚାରିତା ବିରୁଦ୍ଧରେ କଂଗ୍ରେସ ଲଢ଼ିବ, ସଫଳ ହେବ। ଦେଖନ୍ତୁ 2024 ନିର୍ବାଚନ ଘୋଷଣା ହୋଇସାରିଛି, ତେଣୁ ବର୍ତ୍ତମାନ ନିର୍ବାଚନ ପାଇଁକା ସବୁଠି ସମସ୍ତଙ୍କ ପାର୍ଟି ତରଫରୁ ଚାଲିଛି ସଭା ସମିତି। ସେହିଭଳି କଂଗ୍ରେସ ଦଳ ତରଫରୁ ଆଜି ହିନ୍ଦୋଳ ବିଧାନସଭା ନିର୍ବାଚନ ମାନେ ନିର୍ବାଚନ ମଣ୍ଡଳୀର ଆଜି ବୈଠକ ହୋଇଥିଲା, ତେଣୁ ଆଜି ଆମେ ସାଂଗଠନିକ ବୈଠକ କରିଥିଲୁ କିଭଳି ଭାବରେ ଆମେ ଆମର ରଣନୀତି ମାନେ ତିଆରି କରିବୁ ଏବଂ ନିର୍ବାଚନକୁ କିଭଳି ଭାବରେ ଆମେ ସାମ୍ନା କରିବୁ, ଯାହାଫଳରେ ଆମର ଯେଉଁ ମାନେ ପ୍ରାର୍ଥୀ ହେବେ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ତାଙ୍କୁ ଆମେ ଜିତେଇବୁ। ଏଇ ନିଷ୍ପତ୍ତି ବା ଏଇ ଯୁଦ୍ଧ କୌଶଳ ଆମେ ଆଜି ଆମର ସାଂଗଠନିକ ବୈଠକରେ ହିନ୍ଦୋଳ ଗୋଟେ ଅନୁସୂଚିତ ଜାତି ବର୍ଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ଏହି ଅଞ୍ଚଳରେ କଂଗ୍ରେସ ସଂଗଠନକୁ ମଜବୁତ କରିବା, ବୁଥ୍ ସ୍ତରରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ଏବଂ କଂଗ୍ରେସର କାର୍ଯ୍ୟକ୍ରମକୁ ତଦାରଖ କରିବା, କିଭଳି ଭାବରେ ଦଳ ସଂଗଠିତ ହୋଇପାରିବ ଏବଂ ଆହୁରି ଅଧିକ ସଂଗଠିତ ହୋଇପାରିବ, ଏଠି କଂଗ୍ରେସ ମଜବୁତ ଭଳିଆ ଲଢ଼ି ପାରିବ ଏବଂ ଆଗାମୀ ଦିନରେ ହିନ୍ଦୋଳରେ ଏକ କଂଗ୍ରେସ ବିଧାୟକ ଏ ହିନ୍ଦୋଳ ମାଟିର ଜନସାଧାରଣ କିଭଳି ଭାବରେ ଦେବେ, ଆଜି ସେ ବିଷୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବୁଥ୍ରୁ ଯେଉଁମାନେ ଆମର ବୁଥ୍ ଲେବୁଲ୍ ଏଜେଣ୍ଟ ଅଛନ୍ତି, ସମସ୍ତ ବୁଥ୍ ଲେବୁଲ୍ ଏଜେଣ୍ଟକୁ ଆଜି ଡକା ହୋଇଥିଲା ଏବଂ ଏକ ପ୍ରଶିକ୍ଷଣ ଶିବିର ଟାଇପ୍ର କର୍ମଶାଳା ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ନୀତି, ଆଭିମୁଖ୍ୟ, ଆଦର୍ଶ ଏବଂ ପ୍ରଚାର କିଭଳି ଭାବରେ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେହି ବିଷୟରେ ଆଜି ଏକ ପ୍ରଶିକ୍ଷଣ ଶିବିର ଏଠି ହୋଇଥିଲା ଏବଂ କଂଗ୍ରେସକୁ ମଜବୁତ କରିବା, ଏ ଦେଶରେ ଏ ରାଜ୍ୟରେ ଏକ ରାକ୍ଷସରାଜ ଶାସନ ଚାଲିଥିବା ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ସରକାରକୁ କିଭଳି ଭାବରେ ଗାଦିଚ୍ୟୁତ କରାଯିବ, ଏକ ସାମ୍ବିଧାନିକ ହତ୍ୟାକାରୀ ରାଷ୍ଟ୍ର ଯେଉଁ ସରକାର ଏବଂ ଗଣତନ୍ତ୍ରକୁ ହତ୍ୟା କରୁଥିବା ସରକାର କିଭଳି ଭାବରେ ମୂଳୋତ୍ପାଟନ କରାଯିବ, ଓଡ଼ିଶାରେ ଏକ ଲୋକତନ୍ତ୍ର ସଂସ୍କାର ପ୍ରତିଷ୍ଠା କରାଯିବ, କଂଗ୍ରେସ କିଭଳି ଭାବରେ ଏଠି ଆସିବ ଏବଂ ଓଡ଼ିଶାର ବିକାଶ କରିବ, ସଭାପତି ଶରଦ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜିର ଏ କାର୍ଯ୍ୟକ୍ରମ, ଆଗାମୀ ଭବିଷ୍ୟତରେ ପ୍ରଦେଶ କଂଗ୍ରେସ ସଭାପତି ଶରଦ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠିତ କିଭଳି ଭାବରେ ହେବ ସେଇ ଆଭିମୁଖ୍ୟକୁ ନେଇ ଆଜିର ଏ କାର୍ଯ୍ୟକ୍ରମ ଚାଲୁ ରହିଥିଲା।